ମୋ ନାଁ ରତିକାନ୍ତ ନାୟକ, ଜିଲ୍ଲା ଅନୁଗୁଳ, ବରପାଳ ଥାନା ବରପାଳ। ବାପା ତ 10 ବର୍ଷ ହେଲାଣି ଏପଟ ଆସିକି ଏଠି ରହୁଥିଲେ। ସକାଳୁ ଆମକୁ ଏଠୁ ଫୋନ୍ ଯାଇଥିଲା ଯେ ବାପାଙ୍କର ହାର୍ଟ ଚୋକ୍ ହେଇଯାଇଛି ବୋଲି ନର୍ମାଲ ଡେଥ୍ ଭାବିକି ଆମେ ଆସିଥିଲୁ। ଦେଖିଲା ବେଳକୁ ଜଣା ପଡୁଛି ସନ୍ଦେହଜନକ ମୃତ୍ୟୁ ତାଙ୍କ ହେଇଛି। ତାଙ୍କର ମୁଣ୍ଡରେ ଆଘାତ ଅଛି ଟିକେ, ତାଙ୍କୁ ମାନେ କେମିତି ଗୋଟେ ବାଡେଇକି କଣ ହେଇକି ତାଙ୍କର ଇଏ ହେଇଛି, ମୃତ୍ୟୁ ହେଇଛି ଆଉ। ନର୍ମାଲ ଡେଥ୍ ନୁହେଁ। କଣ ଅନୁମାନ କରୁଛନ୍ତି ଆପଣ? ଅନୁମାନ କରୁଛୁ କଣ ତାଙ୍କର ହେଇଥିବ, କଣ ଝଗଡାଝାଟି ଯଦି ତାଙ୍କର ଥିବ କି କଣ, ପୁଅ ଶତ୍ରୁତା ନେଇକି ପୁଅ ଶତ୍ରୁତା କଣ ଥିବ ଏଠି କଣ ହେଇଛି ଆମେ ତ ଜାଣିନୁ, ଜଣା ପଡିବ ପୋଲିସ। ବାପା 20 ବର୍ଷ ହେଲା ଏଇଠି କାର୍ଯ୍ୟରତ ଥିଲେ, ଫୋନ୍ ଫାନ୍ କରନ୍ତି? ହଁ, ଫୋନ୍ ଫାନ୍ କରନ୍ତି। ସେ ତାଙ୍କ ଆଡୁ ଫୋନ୍ ଫାନ୍ କରନ୍ତି, ଆମେ ଆମ ଆଡୁ ଫୋନ୍ କଲେ ତାଙ୍କର ଲାଗେନି କଲ୍, ସେତେବେଳେ କଲ୍ କରନ୍ତି ଆଉ। ପଇସା ପତ୍ର ଘରକୁ ପଠାନ୍ତି? ନାଇଁ ପଇସା ପତ୍ର ସେ କିଛି ପଠାନ୍ତିନି କି ଆମେ ତାଙ୍କୁ ମାଗୁନି କି ସେ ଆମଠୁ ଆଣନ୍ତିନି ବି। ସେ ତାଙ୍କର ଏଠି ଖାଇ ପିଇ ରହୁଥିଲେ ଆଉ। ଆମେ 2 ପୁଅ। ଆମେ କଣ ଅନୁମାନ କରୁଛନ୍ତି? ଅନୁମାନ ସାଇଣ୍ଟିଫିକ ଟିମ୍ ଆଉ ସେ ତ ଅଛନ୍ତି, ସବୁ ପୋଲିସ ଇନଭେଷ୍ଟିଗେସନ ଚାଲିଛି। ଭାବୁଛୁ କଣ କୌଣସି ଶତ୍ରୁତାକୁ ନେଇକି ତାକୁ କିଏ ମାନେ ଥାନାରେ କଣ ଅଭିଯୋଗ କରିବେ? ଥାନାରେ ଗୋଟେ ଲିଖିତ ଅଭିଯୋଗ ଦେଇକି ଯିବୁ ଯେ ଏଇଭଳିଆ ହେଇଛି, ତାଙ୍କର ମୃତ୍ୟୁ ହେଇଛି, ଏଇଟା ନର୍ମାଲ ଡେଥ୍ ନୁହେଁ, ଏଇଭଳିଆ ଗୋଟେ ଦେଇକି ଯିବୁ କମ୍ପ୍ଲେନ ଗୋଟେ।